ପେଟ ପାଇଁ ନାଟ। ବୟସ ଆସି ପାଖାପାଖି 80ରୁ, ଦେହରେ କୁଞ୍ଚିତ ଚର୍ମ। ଆଖିକୁ ଠିକ୍ସେ ଦେଖାଯାଉନି କି କାନକୁ ବି ଠିକ୍ସେ ଶୁଭାଯାଉନି। କିନ୍ତୁ ପ୍ରତ୍ୟେକ ଦିନ ଭୋରୁ ଉଠି ଲାଗି ପଡ଼ନ୍ତି ଅନେକ ବିଭିନ୍ନ ଧରଣର କାମରେ। କାମ କହିଲେ ସେମିତି କିଛି ନୁହଁ, ପ୍ଲାଷ୍ଟିକ୍ ଜରି ଅଖା, ସିମେଣ୍ଟ ଅଖା ଓ ବଜାରରୁ ଆଳୁ ପିଆଜ ଅଖା ଇତ୍ୟାଦି ଯୋଗାଡ଼ କରି ସେଥିରୁ ସୂତା ବାହାର କରି ତାକୁ ବିଭିନ୍ନ ଧରଣର ଦଉଡ଼ି, ଗୋରୁ ପାଇଁ ପଘା ଓ କୂଅ ଦଉଡ଼ି ଇତ୍ୟାଦି ତିଆରି କରିବାରେ ସେ ଲାଗିପଡ଼ନ୍ତି। ସେଥିରୁ କିଛି ପଇସା ମିଳିଲେ ପରିବାର ଚଳେ। ପେଶାରେ ସେ ହେଉଛନ୍ତି ଜଣେ ଧୋବା। ବୟସ ଗଡ଼ିବା ପରେ ନିଜ କୌଳିକ ବୃତ୍ତିକୁ ଛାଡ଼ି ସେ ଏହି ଉପାୟରେ ଜୀବିକା ପୋଷଣ କରନ୍ତି। ତାଙ୍କ ପାଇଁ ଅଞ୍ଚଳର କିଛି ଚାଷୀ ବହୁତ ଉପକୃତ ମଧ୍ୟ ହୋଇଛନ୍ତି। କାରଣ ଗୋରୁଗାଈମାନଙ୍କୁ ବାନ୍ଧିବା ପାଇଁ ପଘା, ହଳ ଯୋଡ଼ିବା ପାଇଁ ଜୋତା ଇତ୍ୟାଦି ଅତି ସହଜରେ ପାଇପାରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ କାମ ଅନୁସାରେ ତାଙ୍କୁ ପାରିଶ୍ରମିକ ଫଳ ଉପଯୁକ୍ତ ମିଳେନି। ପଚାରିଲେ ମୁରୁକି ହସିଦେଇ ପୁଣି ନିଜ କାମରେ ଲାଗିପଡ଼ନ୍ତି ଶ୍ରୀ ନାଥ ସେଠୀ।